ଆସନ୍ତୁ ଜାଣିବା 5ଟି ଆଶ୍ଚର୍ଯ୍ୟ ପ୍ରଶ୍ନ ଏବଂ ଉତ୍ତର ଯେଉଁମାନେ ଜାଣିଛନ୍ତି ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖି ଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ଆମ ପ୍ରଥମ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ଅସନା ଭୂଇଁରୁ ଆସିଲା ଟୋକା, ହାତ ମାରିଦେଲେ ଗୋଟିଏ ଟଙ୍କା। ଉତ୍ତର ତେନ୍ତୁଳି ପୋକ। ସେକେଣ୍ଡ ପ୍ରଶ୍ନ, ଅଜୀବ ଗିଳିବ ଜୀବକୁ, ଜୀବ ବାହାରୁଛି ଯିବାକୁ। ଏହାର ଉତ୍ତର ହେଉଛି ଜାଲ ମାଛ। ତୃତୀୟ ପ୍ରଶ୍ନ, ଅଣ ପୋଇଲା, ବାପ ନାହିଁ ପୁଅ କାହୁଁ ଆଇଲା। ଉତ୍ତର ଛତୁ। ଚତୁର୍ଥ ପ୍ରଶ୍ନ, ଅମଞ୍ଜି ମଞ୍ଜି ନାହିଁ ତାର ଭୂଇଁରୁ ଗଜା, ଭାଜି ଖାଇବାକୁ ଲାଗଇ ମଜା। ଉତ୍ତର ତେନ୍ତୁଳି ମଞ୍ଜି। ପଞ୍ଚମ ପ୍ରଶ୍ନ, ଅଷ୍ଟବାଙ୍କି ଖଳଇ ମାଟି, ମୁଣ୍ଡ 3ଟି 6ଟି ଆଖି। ଉତ୍ତର ଏବେ ରହିଲା ହଳହଳିଆ। ଏହିଭଳି ପ୍ରଶ୍ନ ଉତ୍ତର ବା ଅମାନ୍ତର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ କମେଣ୍ଟରେ ଯେଉଁମାନେ ଜାଣିଛନ୍ତି ଶୀଘ୍ର ଲେଖନ୍ତୁ।